ପୁଣି ଚର୍ଚ୍ଚାରେ ଦମନ ଫିଲ୍ମ। ପୁଣି ଆଶ୍ଚର୍ଯ୍ୟ କରିଛି ଏବେ ସମସ୍ତଙ୍କୁ ଦମନ ଫିଲ୍ମ। ନା ତେଲୁଗୁ ଫିଲ୍ମ ନା ହିନ୍ଦୀ ଫିଲ୍ମ, ସମସ୍ତଙ୍କୁ ସିଧାସଳଖ ଟକ୍କର ଦେଉଛି ଏଇ ଦମନ ଫିଲ୍ମ। ଯେମିତି ଫିଲ୍ମର ନାଁ ଦମନ, ସେମିତି ଦମ ଦେଖାଉଛି ଦମନ। ଏବେ ଫିଲ୍ମ ଆର୍ କୁ ପଛରେ ପକାଇଛି ଦମନ ଫିଲ୍ମ। ତଥ୍ୟ ଆଧାରରେ ତେଲୁଗୁ ଫିଲ୍ମ ଆର୍ କୁ ପଛରେ ପକାଇଛି ଦମନ ଫିଲ୍ମ। ଗୋଟିଏ ଓଡ଼ିଆ ଫିଲ୍ମ ଏଭଳି ଦିନେ ଏତେ ଆଗକୁ ଚାଲିଯିବ, ଦର୍ଶକଙ୍କ ଆକଳନ ବାହାରେ ଥିଲା। କିନ୍ତୁ ଏବେ ପୁଣି ତେଲୁଗୁ ଫିଲ୍ମ ଆର୍ କୁ ଯେମିତି ପଛରେ ପକାଇଛି, ସତରେ ଓଡ଼ିଆ ଦର୍ଶକଙ୍କ ପାଇଁ ଏହା କୌଣସି ଏକ ଚମତ୍କାର ଠାରୁ କମ୍ ନୁହେଁ। ହଁ ଆଜ୍ଞା, କେବଳ ଯେ ସାରା ଭାରତରେ ଦମନକୁ ନେଇ ଖାଲି ଚର୍ଚ୍ଚା ଲାଗି ରହିଛି ତାହା ନୁହେଁ, ଏବେ ସୁପର ହିଟ୍ ହୋଇଥିବା ଫିଲ୍ମ ଆର୍ କୁ ମଧ୍ୟ ପଛରେ ପକାଇଛି ଏହି ଦମନ ଫିଲ୍ମ। ନଜର ପକାନ୍ତୁ ଏହି ଆଇଏମଡିବି ରିପୋର୍ଟ ଉପରେ, ଯାହାକି ବିଶ୍ୱ ସ୍ତରରେ ରିଲିଜ୍ ହେଉଥିବା ସମସ୍ତ ଫିଲ୍ମର ର୍ୟାଟିଂ ଶୋ କରିଥାଏ। ଆଉ ଆଇଏମଡି ରିପୋର୍ଟ ଗୋଟିଏ ଫିଲ୍ମର ବଡ଼ ମାନଦଣ୍ଡ ହିସାବରେ ଧରି ନିଆଯାଏ। ଫିଲ୍ମର ଗୁଣବତ୍ତା ଠାରୁ ଆରମ୍ଭ କରି ଦର୍ଶକଙ୍କ ପସନ୍ଦକୁ ନଜରରେ ରଖି ଏହି ରେଟିଂ ପ୍ରସ୍ତୁତ ହୋଇଥାଏ। ତେବେ ଆପଣ ଦେଖିପାରୁଥିବେ ଯେ ଏହି ରିପୋର୍ଟରେ ଆର୍ ଆର୍ ଫିଲ୍ମକୁ 10ରୁ 8 ପଏଣ୍ଟ ମିଳିଥିବା ବେଳେ ଓଡ଼ିଆ ଫିଲ୍ମ ଦମନକୁ ମିଳିଛି 10ରୁ 9.4 ପଏଣ୍ଟ। ତେବେ ଏହି ରେଟିଂରୁ ସ୍ପଷ୍ଟ ଜଣାପଡୁଛି ଯେ ଫିଲ୍ମଟି କେତେ ପ୍ରଭାବଶାଳୀ ହୋଇପାରିଛି। ଏମିତିକି ଫିଲ୍ମରେ ଥିବା ଦୃଶ୍ୟଠାରୁ ଆରମ୍ଭ କରି ଫିଲ୍ମର କାହାଣୀ ସମସ୍ତଙ୍କୁ କେତେ ପସନ୍ଦ ଆସିଛି। ତେବେ ଦମନ ଫିଲ୍ମର ଏଭଳି ସଫଳତା ନିଶ୍ଚିତ ଭାବେ ଆଗକୁ ଓଡ଼ିଆ ଫିଲ୍ମ ଜଗତରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କାରଣ ଯେଉଁ ଦର୍ଶକମାନେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇ ନେଉଥିଲେ, ଏବେ ସମସ୍ତେ ଦୌଡ଼ି ଯାଇଛନ୍ତି ଏହି ଓଡ଼ିଆ ଫିଲ୍ମ ଦମନ ଦେଖିବାକୁ। ତେବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ସମସ୍ତେ ଏହି ଓଡ଼ିଆ ଫିଲ୍ମକୁ ନେଇ ବେଶ ପ୍ରଶଂସା କରିଛନ୍ତି। ଆଉ ଏବେ ତେଲୁଗୁ ଫିଲ୍ମ ଆର୍ ଆର୍ କୁ ଏଭଳି ପଛରେ ପକାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଦେଖିବାକୁ ଗଲେ ଏହାଠାରୁ ଓଡ଼ିଆ ଫିଲ୍ମ ଜଗତ ପାଇଁ ଖୁସିର ଖବର ଆଉ କଣ ହୋଇପାରେ। ତେବେ ଆପଣ ଯେମିତି ଶୁଣିଥିବେ ଯେ ହିନ୍ଦୀ ଭାଷାରେ ମଧ୍ୟ ଏହି ଦମନ ଫିଲ୍ମ ଆଗକୁ ରିଲିଜ ହେବାକୁ ଯାଉଛି, ଯାହାର ଡବିଂ ମଧ୍ୟ ଏ ଭିତରେ ସରିଯାଇଛି। ଆଉ ସାରା ଭାରତରେ କୋଣ ଅନୁକୋଣରେ ପହଞ୍ଚିବ ଏହି ଦମନ ଫିଲ୍ମ।